ପିଲାମାନେ ଆଗକୁ ଆମର FA1 ଏକ୍ଜାମ୍, FA2 ଏକ୍ଜାମ୍ ଏବଂ ତା ସହିତ SA1 ଏକ୍ଜାମ୍ ହେବ। ଏହି ସବୁ ପରୀକ୍ଷାରେ କେବଳ ସର୍ଟ କୋଶ୍ଚିନ୍ MCQ କୋଶ୍ଚିନ୍ ହିଁ ଆସିବ। ତେଣୁ ଯଦି ଆମେ ସର୍ଟ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା, ପରୀକ୍ଷାରେ 90%ରୁ ଅଧିକ ସ୍କୋର କରିବା ଆମ ପାଇଁ ସହଜ ହୋଇଯିବ। ତେଣୁ ଆଜିଠୁ ଆମେ ସର୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ ଆରମ୍ଭ କରିବା। ତାହେଲେ ପ୍ରଥମେ ଆମେ ଆଜି ଆଲୋଚନା କରିବା ଇତିହାସର ପ୍ରଥମ ବିଷୟ, ଯାହାକି ଆମର ଗାନ୍ଧୀ ଯୁଗର ପ୍ରଥମ ପାଠ ଅଛି, ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀଜୀଙ୍କ ଆବିର୍ଭାବ। ତାହେଲେ ଆମେ ପଢ଼ିବା। 1 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ପିଲାମାନେ ଆମେ ଜାଣିଛେ ପୋରବନ୍ଦର ହେଉଛି ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। 2 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଗାନ୍ଧୀଜୀ କେବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଗାନ୍ଧୀଜୀ 1891 ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। 3 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଗାନ୍ଧୀ କେଉଁ ଉଦ୍ଦେଶ୍ୟରେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଗାନ୍ଧୀ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ 4 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ସେଲା ଆମ ଭାରତୀୟମାନଙ୍କୁ ଦକ୍ଷିଣ ଆଫ୍ରିକାରେ ନିର୍ବାଚନ କର ଦେବାକୁ ପଡ଼ୁଥିଲା। 5 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଦାଦା ଅବଦୁଲ୍ଲା କିଏ? ଦାଦା ଅବଦୁଲ୍ଲା ହେଉଛନ୍ତି ଜଣେ ଭାରତୀୟ ବ୍ୟବସାୟୀ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ପିଲାମାନେ ଆମେ 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି, ବୈଶାଖୀ ପର୍ବ କେଉଁ ସମ୍ପ୍ରଦାୟର? ପିଲାମାନେ ଆମେ ଜାଣିଛେ ଆକୁ ଭଲ ଭାବରେ, ବୈଶାଖୀ ପର୍ବ ହିନ୍ଦୁ ସମ୍ପ୍ରଦାୟର। ମନେ ରଖ, ବୈଶାଖୀ ପର୍ବ କେଉଁ ସମ୍ପ୍ରଦାୟର? ବୈଶାଖୀ ପର୍ବ ହିନ୍ଦୁ ସମ୍ପ୍ରଦାୟର। 7 ନମ୍ବର କୋଶ୍ଚିନ୍ ଦେଇଛି ଆମକୁ, କେବେ ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ କରାଯାଇଥିଲା? ଦେଶାନ୍ତର ଗମନ ନିଷେଧ ଆଇନ 1908 ପ୍ରଣୟନ କରାଯାଇଥିଲା। 8 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଅହମ୍ମଦାବାଦ ମିଲ୍ ଆନ୍ଦୋଳନ ସମୟରେ ଶ୍ରମିକମାନଙ୍କ ମଜୁରୀର ଶତକଡ଼ା କେତେ ଭାଗ ବୃଦ୍ଧି ଘୋଷଣା କରାଯାଇଥିଲା? ସେ ହେଉଛି 20%। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 9 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଗାନ୍ଧୀଜୀ ବାରିଷ୍ଟର ପଢ଼ିବା ପାଇଁ କେଉଁଠାକୁ ଯାଇଥିଲେ? ଗାନ୍ଧୀଜୀ ବାରିଷ୍ଟରୀ ପଢ଼ିବାକୁ ଇଂଲଣ୍ଡ ଯାଇଥିଲେ। ଏସବୁ ଆମେ ଭଲ ଭାବରେ ଜାଣିଛେ। ତାପରେ ଆମକୁ 10 ନମ୍ବର କୋଶ୍ଚିନ୍ ଦେଇଛି, ଗାନ୍ଧୀଜୀ କେଉଁଠାରେ ପ୍ରଥମେ ବାରିଷ୍ଟରୀ ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଲା ବମ୍ବେ ଓ ରାଜକୋଟରେ, ବୁଝିଲା? ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। 11 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। 12 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧୀଜୀ କେବେ ଭାରତକୁ ଫେରିଥିଲେ? ସେଲା 1891 ଜୁନ୍ ମାସରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଆମକୁ 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା, ଗାନ୍ଧୀଜୀ କେବେ ଦକ୍ଷିଣ ଆଫ୍ରିକାରେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ସେଲା 1894 ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ। କେଉଁଠି ଗଠନ କରିଥିଲେ? ଦକ୍ଷିଣ ଆଫ୍ରିକାରେ କରିଥିଲେ। କେବେ କରିଥିଲେ? 1894 ନାଟାଲ ଭାରତୀୟ କଂଗ୍ରେସ, ବୁଝିଲା? ତାପରେ 14 ନମ୍ବର କୋଶ୍ଚିନ୍, କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶିତ କରିଥିଲେ? ସିଏ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ବିଷୟରେ ଦେଇଛି ମାନେ ମହାତ୍ମା ଗାନ୍ଧୀ ହିଁ କରିଥିବେ, ଆକୁ ମନେ ରଖିଥିବେ ଭଲରେ। ଏଇ କୋଶ୍ଚିନ୍ ଯଦି ପରୀକ୍ଷାରେ ଭୁଲ କରିବା, ତେଣୁ ଆମର କିଛି ଆଉ ସମ୍ଭାବନା ନାହିଁ ମାର୍କ ଅଧିକ ରଖିବାର। 15 ନମ୍ବର କୋଶ୍ଚିନ୍, ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା କେଉଁଠାରୁ ପ୍ରକାଶିତ ହେଉଥିଲା? ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା ଦକ୍ଷିଣ ଆଫ୍ରିକାରୁ ପ୍ରକାଶିତ ହେଉଥିଲା। 16 ନମ୍ବର କୋଶ୍ଚିନ୍, ଗାନ୍ଧୀଜୀ କେଉଁଠାରେ ପ୍ରଥମେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ସତ୍ୟାଗ୍ରହର ଅସ୍ତ୍ର ଗାନ୍ଧୀଜୀ କେଉଁଠାରେ ପ୍ରୟୋଗ କରିଥିଲେ? ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାରେ ପ୍ରୟୋଗ କରିଥିଲେ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା 17 ନମ୍ବର କୋଶ୍ଚିନ୍, ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଆନ୍ଦୋଳନ କରି ଗାନ୍ଧୀଜୀ କେବେ ଗିରଫ ହେଲେ? ଗାନ୍ଧୀଜୀ ଗିରଫ ହୋଇଥିଲେ 1908 ଅକ୍ଟୋବରରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। 18 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, 1908 ଅଗଷ୍ଟରେ ଦେଶାନ୍ତର ଗମନ ନିଷେଧ ଆଇନକୁ ବିରୋଧ କରି କେଉଁମାନେ ଗିରଫ ହୋଇଥିଲେ? ସେ ହେଉଛି ଭାରତୀୟମାନେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ 19 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ବାରିଷ୍ଟରୀ ପଢ଼ିବା ପାଇଁ ଗାନ୍ଧୀଜୀ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ସେ ହେଉଛି 1888 ମସିହାରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 20 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଗାନ୍ଧୀଜୀଙ୍କ ଦକ୍ଷିଣ ଆଫ୍ରିକା ଯାତ୍ରା କାଳରେ ସେଠାରେ କେଉଁ ନୀତିର ପ୍ରଚଳନ ଥିଲା? ସେ ହେଉଛି ବର୍ଣ୍ଣ ବୈଷମ୍ୟ ନୀତି, ମାନେ କଳାଗୋରାର ଭେଦଭାବ ଦେଖାଯାଉଥିଲା। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। 21 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଗାନ୍ଧୀଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧୀଜୀ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 22 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? ସେଲା 1869 ଅକ୍ଟୋବର 2 ତାରିଖରେ। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ 23 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି,
1888 କ'ଣ ପାଇଁ ଗାନ୍ଧୀ ଇଂଲଣ୍ଡ ଯାଇଥିଲେ? ସେ ହେଉଛି ବାରିଷ୍ଟରୀ ପଢ଼ିବା ପାଇଁ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 24 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେବେ ଗାନ୍ଧୀଜୀ କସ୍ତୁରବାଙ୍କୁ ବିବାହ କରିଥିଲେ? ଗାନ୍ଧୀଜୀ କସ୍ତୁରବାଙ୍କୁ 1882 ବିବାହ କରିଥିଲେ। 25 ନମ୍ବର କ୍ୱେଶ୍ଚିନ୍ ଏବଂ ଦେଇଛି, ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ସେ ହେଉଛି ମହାତ୍ମା ଗାନ୍ଧୀ। ତାପରେ ଦେଖିବା ଆମେ 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ଗାନ୍ଧୀଜୀଙ୍କୁ ବନ୍ଦୀ କରି ରଖାଯାଇଥିଲା? ସେ ହେଉଛି ଜୋହାନେସବର୍ଗ କାରାଗାରରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 27 ନମ୍ବର କ୍ୱେଶ୍ଚିନ୍ ଦେଇଛି ଆମକୁ, ଗାନ୍ଧୀଜୀଙ୍କ ଆନ୍ଦୋଳନ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେ ହେଉଛି ଜେନେରାଲ ସ୍ମଟ୍ସ। ଭୁଲ କରିଦେବନି, ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ ଗାନ୍ଧୀଜୀଙ୍କ ଆନ୍ଦୋଳନ ସମୟରେ? ଜେନେରାଲ ସ୍ମଟ୍ସ। ଆଗକୁ ମଧ୍ୟ ଏହିସବୁ ବିଷୟରେ ପଢ଼ିବା ଆମେ, ଟି ରେଭେନ୍ସା, ଜନ୍ ଅଷ୍ଟିନ୍ ହବାକ୍, ଫିଲିପ୍ ଡପ୍। ତେଣୁ ତମେ ଅପସନ୍ ଭୁଲ କରିବନି, ସେତେବେଳେ ଜେନେରାଲ ସ୍ମଟ୍ସ ଥିଲେ। 28 ନମ୍ବର କ୍ୱେଶ୍ଚିନ୍ ମୁଁ ଦେଇଛି, କେବେ ଗାନ୍ଧୀଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ସେ ହେଉଛି 1916 ଖ୍ରୀଷ୍ଟାବ୍ଦରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 29 ନମ୍ବର କ୍ୱେଶ୍ଚିନ୍ ମୁଁ ଦେଇଛି, କିଏ ସାବରମତୀ ନଦୀ କୂଳେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଏକା କ୍ୱେଶ୍ଚିନ୍, ଖାଲି କ୍ୱେଶ୍ଚିନ୍ ବୁଲେଇ ଦେଇଛି ଆମକୁ, କିଏ? ମହାତ୍ମା ଗାନ୍ଧୀ। ତାପରେ 30 ନମ୍ବର କ୍ୱେଶ୍ଚିନ୍, କେଉଁଟି ଭାରତରେ ଗାନ୍ଧୀଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ସେ ହେଉଛି ଚମ୍ପାରନ ଆନ୍ଦୋଳନ। 31 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧୀଜୀ କେଉଁଠାରେ ପହଞ୍ଚିଥିଲେ? ସେ ହେଉଛି ମୋତିହାରିରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର।